ଫ୍ରେଣ୍ଡ ଯଦି ଆପଣମାନଙ୍କର ଆଧାର କାର୍ଡ଼ ହଜିଯାଇଛି କିମ୍ବା ଚିରିଯାଇଛି କିନ୍ତୁ ଆପଣମାନଙ୍କର ଆଧାର ନମ୍ବର ମନେ ନାହିଁ କିମ୍ବା ଆପଣ ଯଦି ନୂଆ ଆଧାର କାର୍ଡ଼ ଆପ୍ଲାଏ କରିଥିଲେ ଆପଣ ଯେଉଁ ଏଲର୍ମେଣ୍ଟ ସ୍ଲିପ୍ ଦିଆଯାଇଛି ସେ ସ୍ଲିପ୍ ଆପଣ ହଜେଇ ଦେଇଛନ୍ତି କିମ୍ବା ଆପଣମାନଙ୍କର ଏଲର୍ମେଣ୍ଟ ନମ୍ବର ମନେ ନାହିଁ ତାହେଲେ ଆପଣମାନେ କେମିତି ନିଜ ନେମ୍କୁ ସର୍ଚ୍ଚ କରିକି ନୂଆ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ଯଦି ଆପଣମାନଙ୍କର ଆଧାର କାର୍ଡ଼ ହଜିଯାଇଛି କିମ୍ବା ଚିରିଯାଇଛି ଆପଣଙ୍କ ଆଧାର ନମ୍ବର ମନେ ନାହିଁ କିମ୍ବା ଆପଣ ନୂଆ ଆପ୍ଲାଏ କରିଥିଲେ ଆପଣଙ୍କର ଏଲର୍ମେଣ୍ଟ ସ୍ଲିପ୍ ହଜିଯାଇଛି ଆପଣ ଯଦି ନୂଆ ଆଧାର କାର୍ଡ଼ ଡାଉନଲୋଡ଼୍ କରିଯାଉଛନ୍ତି ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ଏବଂ ନିଜ ମୋବାଇଲ୍ ଦ୍ୱାରା ନୂଆ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୀୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ଲସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସ୍ରେ ସେୟାର୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼୍ କରିବି ଆପଣମାନେ ସର୍ବଦା ଦେଖିପାରିବେ। ଫ୍ରେଣ୍ଡ ରେଡ଼ି କରିବେ ନା ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ୍ କିମ୍ବା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲ୍ରେ ସର୍ଚ୍ଚ କରିବେ, ୟୁ ଆଇ ଡି ଆଇ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ଫାଷ୍ଟ ୱେବସାଇଟ୍ ହେଉଛି UIDI.gov.in। ଆପଣ କ୍ଲିକ୍ କରିବେ, ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଏହି ୱେବସାଇଟ୍ ଭିଜିଟ୍ କଲା ପରେ ନେକ୍ସଟ ଆପଣ ଆସିଯାଉଛି ମାଇ ଆଧାର, ଆପଣ ଲେଖିପାରୁଥିବେ। ଏଠି ଆପଣ ମାଇ ଆଧାର କ୍ଲିକ୍ କଲା ପରେ ଗେଟ୍ ଆଧାର, ଅପଡ଼େଟ୍ ୟୋର ଆଧାର, ଆଧାର ସର୍ଭିସ୍, ଆପଣ ଆଧାର ସର୍ଭିସ୍ ତଳକୁ ଦେଖି ଆସିଯାଉଛି ରିଟର୍ନ ଲଷ୍ଟ ଅର୍ ଫର୍ଗେଟେନ୍ EID UID ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦୁଇଟା ଅପସନ୍ ଆସୁଛି, ସିଲେକ୍ଟ ଅପସନ୍ ଆସୁଛି ଦେଖିପାରୁଥିବେ ଆପଣ, ଗୋଟେ ହେଉଛି ଆଧାର ନମ୍ବର, ଗୋଟେ ହେଉଛି ଏଲର୍ମେଣ୍ଟ ଆଇଡ଼ି। ଯଦି ଆପଣମାନଙ୍କର ଆଧାର ହୋଇସାରିଛି, ଆପଣଙ୍କର ଆଧାର ନମ୍ବର ଭୁଲି ଯାଇଛନ୍ତି, ଆପଣ ଚାହିଁଲେ ଆପଣ ଆଧାର ନମ୍ବର ଏଠି ପାଇପାରିବେ ଆପଣଙ୍କ ନେମ୍ ସର୍ଚ୍ଚ କରିକି। ଯଦି ଆପଣଙ୍କର ନୂଆ ଆପ୍ଲାଏ କରିଥିଲେ ଆପଣଙ୍କର ଏଲର୍ମେଣ୍ଟ ସ୍ଲିପ୍ ହୋଇଯାଇଛି ତାହେଲେ ଆପଣମାନେ ଏଲର୍ମେଣ୍ଟ ଆଇଡ଼ି ଉପରେ କ୍ଲିକ୍ କରିକି ଆପଣ ଏଲର୍ମେଣ୍ଟ ସ୍ଲିପ୍ ମଧ୍ୟ ପାଇପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆଧାର ନମ୍ବର କେମିତି ପାଇପାରିବେ ସେ ବିଷୟରେ କହିବି, ସେଥିପାଇଁ ଆପଣ ଆଧାର ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆସିଯାଉଛି ଫୁଲ୍ ନେମ୍, ଆପଣଙ୍କ ଆଧାର କାର୍ଡ଼ ଯେଉଁ ନେମ୍ ଥିଲା ସେଇ ନେମ୍ ଆପଣ ଦେଇଦେବେ, ମୁଁ ଏଠି ନେମ୍ ଦେଇଦେଉଛି। ଫ୍ରେଣ୍ଡସ୍, ଏଠି ଆପଣ ଧ୍ୟାନ ଦେବେ ଆପଣ ଆଧାର କାର୍ଡ଼ ଯେଉଁ ନେମ୍ ଥିଲା ଆପଣ ସେମ୍ ନେମ୍ ଦେବେ, କିଛି ସ୍ପେଲିଂ ମିଷ୍ଟେକ୍ କରିବେନି। ନେମ୍ ଦେଲା ପରେ ଏଠି ଆପଣ ମୋବାଇଲ୍ ନମ୍ବର, ନେକ୍ସଟ ଆପଣ ଦେଖି ଆସିଯାଉଛି ମୋବାଇଲ୍ ନମ୍ବର ଅର୍ ହେଉଛି ଇମେଲ୍ ଆଡ୍ରେସ୍। ଫ୍ରେଣ୍ଡ, ଯଦି ଆପଣମାନଙ୍କର ଆଧାର କାର୍ଡ଼ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି ତାହେଲେ ଆପଣମାନେ ଆପଣଙ୍କ ନେମ୍ ଦ୍ୱାରା ଆପଣ ଆଧାର ନମ୍ବର ପାଇପାରିବେ। ଯଦି ଆପଣଙ୍କ ଆଧାର ନମ୍ବରରେ ଆପଣଙ୍କ ମୋବାଇଲ୍ ନମ୍ବର ରେଜିଷ୍ଟର ନାହିଁ ତାହେଲେ ମଧ୍ୟ ଆପଣମାନେ ଆପଣଙ୍କ ଆଧାର ନମ୍ବର ପାଇପାରିବେ। କେମିତି ପାଇବେ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ଆପଣ କହିଦେବି। କିନ୍ତୁ ଯଦି ଆପଣଙ୍କର ଆଧାର ସହ ଆପଣଙ୍କ ମୋବାଇଲ୍ ରେଜିଷ୍ଟର ଅଛି ଆପଣ ସେମ୍ ନମ୍ବର ଦେବେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ରେଜିଷ୍ଟର ଅଛି, ମୁଁ ଏଠି ନମ୍ବର ଦେଇଦେଉଛି। ଆପଣ ଚାହିଁଲେ ଏଠି ଇମେଲ୍ ଆଡ୍ରେସ୍ ଦେଇପାରିବେ, ମୁଁ କିନ୍ତୁ ନମ୍ବର ଦେଉଛି, ଆପଣ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ ନେକ୍ସଟ ଆପଣ ଆସିଯାଉଛି କ୍ୟାପ୍ଚା ଭେରିଫିକେସନ୍, ଆପଣ ଯେଉଁ କ୍ୟାପ୍ଚା ଦେଖୁଛନ୍ତି ସେମ୍ କ୍ୟାପ୍ଚା ଏଠି ଟାଇପିଂ କରିନେବେ। ମୁଁ କ୍ୟାପ୍ଚା ଦେଇଦେଉଛି, ସ୍ମଲ୍ ସ୍ମଲ୍ ଦେବେ, କ୍ୟାପିଟାଲ୍ କ୍ୟାପିଟାଲ୍ ଦେବେ। କ୍ୟାପ୍ଚା ଦେଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ, ଆପଣ ଯେମିତି ସେଣ୍ଡ ଓଟିପି କ୍ଲିକ୍ କରିବେ ନେକ୍ସଟ ଆମକୁ ଆସିଯାଉଛି ଓଟିପି ସେଣ୍ଡ ରେଜିଷ୍ଟର ମୋବାଇଲ୍ ନମ୍ବର ଚେକ୍ ମୋବାଇଲ୍, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ରେଜିଷ୍ଟର ଅଛି ସେଇ ମୋବାଇଲ୍କୁ ଗୋଟେ ଓଟିପି ଆସିଥିବ, ଏଠି ଆପଣ ଓଟିପି ଟାଇପିଂ କରିନେବେ। ମୁଁ ଓଟିପି ଦେଇଦେଉଛି, ଆପଣ ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ଥିବା ମୋବାଇଲ୍ ରେଜିଷ୍ଟର ନମ୍ବରକୁ ଗୋଟେ ମେସେଜ୍ ଆସିବ ଯାହାକି UID ତରଫରୁ ଆପଣ ମେସେଜ୍ ପଠାଇଛି, ସେ ମେସେଜ୍ ଜରିଆରେ ଆପଣଙ୍କ ଆଧାର ନମ୍ବର ମଧ୍ୟ ସେଣ୍ଡ କରାଯାଇଥିବ ଆପଣ ଦେଖିପାରିବେ ସାଇଟ୍ରେ। ଆପଣଙ୍କୁ ଏହିଭଳି ଆପଣ ମେସେଜ୍ ଜରିଆରେ ଆପଣ ଆଧାର ନମ୍ବର ମଧ୍ୟ ପାଇପାରିବେ। ଆପଣ ଆଧାର ନମ୍ବର ପାଇଲା ପରେ ନେକ୍ସଟ ଆପଣ ଚାହିଁଲେ ଡାଉନଲୋଡ଼୍ ଆଧାର କ୍ଲିକ୍ କରିକି ଆପଣ ଆଧାର ନମ୍ବର ଦେଇକରି ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ଆପଣ ମୋବାଇଲ୍ ରେଜିଷ୍ଟର ନାହିଁ ତାହେଲେ ଆପଣ ହେଉଛି ଟୋଲ୍ ଫ୍ରି ନମ୍ବର 1947 କଲ୍ କରିକି ଆପଣଙ୍କ ନେମ୍, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ପିନ୍କୋଡ଼ ଆଉ ଆପଣ ଷ୍ଟେଟ୍ କହିକିରି ଆପଣ ଆଧାର ନମ୍ବର ମଧ୍ୟ ଜାଣିପାରିବେ। କିନ୍ତୁ ଆପଣଙ୍କ ବାୟୋଡାଟା ଠିକ୍ସେ ଦେବା ଦରକାର ତାହେଲେ ଯେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ୍ ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ ହଜିଯାଇଥିଲେ କିମ୍ବା ଚିରିଯାଇଥିଲେ ଆପଣଙ୍କ ନେମ୍ ଦ୍ୱାରା ସର୍ଚ୍ଚ କରିକି ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଯଦି ଆପଣ ଭିଡ଼ିଓ ଭଲ ଲାଗିଛି ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସ୍ରେ ସେୟାର୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନେ ସର୍ବଦା ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଫ୍ରେଣ୍ଡ ଷ୍ଟୁଡ଼ିଓରେ, ଟେକ୍ କେୟାର୍ ଆଣ୍ଡ ଗୁଡ଼୍ ବାଏ।